ଗୋପ୍ୟରୁ ଅଗୋପ୍ୟ। ଏହାର ମୂଳ ରଚନାର ସଂସ୍କୃତ ଅନୁବାଦକ ଡକ୍ଟର ଭାଗୀରଥୀ ନନ୍ଦଙ୍କର ମତାମତ। ସୃଷ୍ଟି ଓ ସୃଷ୍ଟି ସଂରକ୍ଷଣା ବିଜ୍ଞାନ ଜିଜ୍ଞାସୁ ବିଦ୍ୱାନମାନଙ୍କ ପାଇଁ ଏହା ନିଶ୍ଚିତ ଏକ ଆନନ୍ଦକର ବିଷୟ ଯେ ଓଡ଼ିଆ ଭାଷାରେ ରଚିତ ବିଜ୍ଞାନ, ଦର୍ଶନ, ଜ୍ୟୋତିଷ ଓ ଆଧ୍ୟାତ୍ମ ତତ୍ତ୍ୱ ସମ୍ବଳିତ ଗୋପ୍ୟରୁ ଅଗୋପ୍ୟ ନାମକ ଗ୍ରନ୍ଥ ଆତ୍ମପ୍ରକାଶ କରିବାକୁ ଯାଉଛି। ଏହାର ରଚନାକାର ହେଉଛନ୍ତି ଭଗବତ ସ୍ମରଣ ତତ୍ପର ସୂକ୍ଷ୍ମ ଚିନ୍ତକ ପର ଦୁଃଖୀରେ ଦୁଃଖୀ ଶ୍ରୀମାନ ଚନ୍ଦ୍ରଭାନୁ ଶତପଥୀ ମହୋଦୟ। ଶ୍ରୀଯୁକ୍ତ ଶତପଥୀ ମହୋଦୟ ସାହିତ୍ୟର ବିବିଧ ବିଭାଗ ପ୍ରଣୟନ, ଆଧ୍ୟାତ୍ମ ତତ୍ତ୍ୱ ପ୍ରବଚନ, ଭାବବଳିତ ଭଜନ ରଚନା, ଶାସ୍ତ୍ରୀୟ ଗାୟନ, ଶାସ୍ତ୍ର ପ୍ରତିପାଦିତ ବିବିଧି ସିଦ୍ଧାନ୍ତମାନଙ୍କର ଅଭିନବ ଚିନ୍ତନ, ଅଦ୍ଭୁତ ଜ୍ୟୋତିର୍ବିଜ୍ଞାନ ପ୍ରତିପାଦନ, ମନସ୍ତାତ୍ତ୍ୱିକ ସମୀକ୍ଷା ଇତ୍ୟାଦିରେ ସମଗ୍ର ବିଶ୍ୱରେ ଲବ୍ଧ ପ୍ରତିଷ୍ଠ ଜଣେ ଖ୍ୟାତିପ୍ରାପ୍ତ ମନୀଷୀ। ମାନନୀୟ ଶତପଥୀ ମହୋଦୟ ଭାରତ ଶାସନରେ ସର୍ବୋଚ୍ଚ ପୋଲିସ ସେବା IPS ପଦବୀରେ ଅନେକ ବର୍ଷ ଯାଏଁ ଅଧିଷ୍ଠିତ ହୋଇ ଅବିସ୍ମରଣୀୟ କୀର୍ତ୍ତି ଅର୍ଜନ କରି ସମ୍ପ୍ରତି ଅନେକ ବହୁଦେଶୀୟ ସଂସ୍ଥାରେ ମୁଖ୍ୟ ଉପଦେଷ୍ଟା ରୂପରେ କାର୍ଯ୍ୟରତ। ଏହାଙ୍କଠାରେ ଆଧ୍ୟାତ୍ମ, ଦର୍ଶନ, ଜ୍ଞାନବିଜ୍ଞାନ, ପ୍ରଶାସନ ଓ ନବଚିନ୍ତନ ଇତ୍ୟାଦିର ମହାସଙ୍ଗମ ପରିଲକ୍ଷିତ ହୁଏ। ଏହି ଗ୍ରନ୍ଥସ୍ଥିତ ସୂକ୍ଷ୍ମ ତତ୍ତ୍ୱ ଚିନ୍ତନ ଅଦୃଷ୍ଟ କରୁଣାରୁ ତାଙ୍କ ହୃଦୟରେ ସ୍ୱତଃ ପ୍ରତିଭାସିତ ବୋଲି ସେ ସ୍ୱୟଂ କହନ୍ତି। ପାଠକମାନଙ୍କର ଏ ଗ୍ରନ୍ଥର ଅବଲୋକନ ବେଳେ ଅନେକ ସ୍ଥାନରେ ଆସୁଥିବା ସନ୍ଦେହମାନଙ୍କୁ ସେ ଅତ୍ୟନ୍ତ ସାବଲୀଳ ଭାବରେ ଯୁକ୍ତି ସହିତ ସମାଧାନ କରନ୍ତି, ଯାହା ଶାସ୍ତ୍ରସମ୍ମତ ତଥା ହୃଦୟଗ୍ରାହୀ ପ୍ରତୀତ ହୁଏ। ଏ ଗ୍ରନ୍ଥରେ ସମୁଦାୟ 34 ଅଧ୍ୟାୟ ସନ୍ନିବେଶିତ। ଏଗୁଡ଼ିକ ମୂଳତଃ ଓଡ଼ିଆ ଛନ୍ଦ 14 ଅକ୍ଷରୀରେ ନିବଦ୍ଧ। ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ସମଗ୍ର ସୃଷ୍ଟିଚକ୍ରକୁ ନଭ, ପୃଥିବୀ ଓ ପାତାଳ ଏଭଳି ଭାବରେ ତିନି ଭାଗରେ ବିଭକ୍ତ କରି ନଭମଣ୍ଡଳ ଓ ପୃଥିବୀ ମଣ୍ଡଳର ସଂରଚନାରେ ପରସ୍ପର ସାପେକ୍ଷତା ସ୍ୱୀକାର କରିଛନ୍ତି, ଯାହା ମୂର୍ଦ୍ଧନ୍ୟ ଋଷି ମୁନିମାନଙ୍କ ଦ୍ୱାରା ପୂର୍ବରୁ ପ୍ରତିପାଦିତ। ମାତ୍ର ଏ ଗ୍ରନ୍ଥରେ ସିଦ୍ଧାନ୍ତ ସମାନ ହେଲେ ବି ଚିନ୍ତନ ହିଁ ଅଭିନବ ଓ ରୁଚିକର, ଏହା ନିଃସନ୍ଦେହରେ କୁହାଯାଇପାରେ। ଶ୍ରୀମାନ ଶତପଥୀଙ୍କ ମତରେ ସମଗ୍ର ଆକାଶମଣ୍ଡଳ ହେଉଛି ଶକ୍ତି, ସୂକ୍ଷ୍ମ ବାୟୁ, ବ୍ୟାପ୍ତ ଗ୍ରହ ନକ୍ଷତ୍ରାଦି ଯୁକ୍ତ ଶବ୍ଦ ଗୁଣବାନ ଏବଂ ପୃଥିବୀ ମଣ୍ଡଳ ହେଉଛି ନଭମଣ୍ଡଳରୁ ବିକିରିତ ଅନେକ ତତ୍ତ୍ୱଙ୍କ ଦ୍ୱାରା ସମ୍ବଳିତ। ଏହି ତତ୍ତ୍ୱମାନଙ୍କର ସୃଷ୍ଟି ପ୍ରକ୍ରିୟା ଅନୁକୂଳ ରୂପ ଓ ମାତ୍ରା ତଥା ସଂସର୍ଗ ବୈଜ୍ଞାନିକ ଦୃଷ୍ଟିରେ ଏଠାରେ ପ୍ରସ୍ତୁତ କରାଯାଇଛି। ବିଶ୍ୱ ସୃଷ୍ଟି ପାଇଁ ଶୂନ୍ୟ ବ୍ରହ୍ମ, ହିରଣ୍ୟଗର୍ଭ, ଆଦିତତ୍ତ୍ୱ, ଆକାଶଗଙ୍ଗା, ଆଦିତ୍ୟ ତତ୍ତ୍ୱ, ଗଣପତି ତତ୍ତ୍ୱ, କଳାତତ୍ତ୍ୱ, ରୁଦ୍ରତତ୍ତ୍ୱ, ପ୍ରାଣତତ୍ତ୍ୱ, ସ୍ୱରତତ୍ତ୍ୱ, ମହାତତ୍ତ୍ୱ, ମହାଶକ୍ତି, ନାଦତତ୍ତ୍ୱ, ଗୁରୁତତ୍ତ୍ୱ, ଅବତାର ତତ୍ତ୍ୱ ଆଦିଙ୍କ ଯଥାଯୋଗ ମହାତ୍ମ୍ୟ ସ୍ୱୀକାର୍ଯ୍ୟ ଅଟେ। ସୃଷ୍ଟି ପାଇଁ ଏସବୁ ତତ୍ତ୍ୱ ପ୍ରତୀକ ରୂପରେ ପ୍ରଯୁକ୍ତ। ଆହୁରି ମଧ୍ୟ ଶିବ, ସୂର୍ଯ୍ୟ, ନାରାୟଣ ଇତ୍ୟାଦିଙ୍କ ସ୍ୱରୂପ ବ୍ୟାଖ୍ୟା ଅବସରରେ ତାହାର କାରଣଭୂତ ପ୍ରତୀକତାକୁ ସୂକ୍ଷ୍ମଦର୍ଶୀ ଶ୍ରୀମାନ ଶତପଥୀ ସ୍ୱୀକାର କରିଅଛନ୍ତି। ଏହି ଗ୍ରନ୍ଥ ହେଉଛି ଦର୍ଶନ, ବିଜ୍ଞାନ, ଜ୍ୟୋତିଷ ଓ ଆଧ୍ୟାତ୍ମ ସିଦ୍ଧାନ୍ତମାନଙ୍କର ସମାହାର। ଏଣୁ ଏହାର ବାସ୍ତବିକ ପାଠକ ହେଉଛନ୍ତି ଦାର୍ଶନିକ, ବୈଜ୍ଞାନିକ, ଜ୍ୟୋତିଷୀ ଓ ଆଧ୍ୟାତ୍ମବିତ୍ ଆଦି। ଏଥିରେ ଅନେକ ସ୍ଥାନରେ ଶ୍ରୀ ଗୁରୁ ରୂପେ ଭଗବାନଙ୍କର ପ୍ରାର୍ଥନା ଯୋଜିତ ହୋଇଥିବାରୁ, ପ୍ରାର୍ଥନାରେ ତୁତି ମୂଳ ହୋଇଥିବାରୁ, ତୁତି ସାହିତ୍ୟର ଅଙ୍ଗ ହୋଇଥିବାରୁ, ଅଧ୍ୟତାମାନେ ମଧ୍ୟ ଏଠାରେ ସାହିତ୍ୟ ଛଟା ଗୋଚର କରିପାରିବେ।
ସାର ରୂପରେ ଏହା କୁହାଯାଇପାରେ ଯେ ସୃଷ୍ଟି ସମ୍ବନ୍ଧୀ ଅନ୍ତଃଚିନ୍ତନ ପରାୟଣ ଗବେଷକଙ୍କ ପାଇଁ ଏଥିରେ ପ୍ରତିପାଦିତ ବିଷୟ ଓ ସିଦ୍ଧାନ୍ତ ନିଶ୍ଚିତ ଅନୁପୂରକ ଓ ଉପାଦେୟ ହେବ। ଅବତାର ତତ୍ତ୍ୱର ବ୍ୟାଖ୍ୟାନରେ ଏ ଗ୍ରନ୍ଥରେ ପ୍ରସିଦ୍ଧ ଅବତାର ରୂପରେ ଆଗତ ସିଦ୍ଧମାନଙ୍କର ମଧ୍ୟରେ ବିଶେଷ ରୂପରେ ଓଡ଼ିଆ ସିଦ୍ଧ ପୁରୁଷମାନଙ୍କର ନାମ ତ ଯୋଜନା ନିଶ୍ଚିତ ଉତ୍କଳୀୟ ଭକ୍ତ ସିଦ୍ଧମାନଙ୍କର ସଂକ୍ଷିପ୍ତ ପରିଚୟାତ୍ମକ ଇତିହାସର ଅବତରଣ କରିଛି। ଯଥା ସିଦ୍ଧ ପରମ୍ପରାକୁ ବିସ୍ତାରରେ ଲୋକଲୋଚନକୁ ଆଣିବା ପାଇଁ ଗବେଷଣାପେକ୍ଷ ଅତୀତ ବିନା ବର୍ତ୍ତମାନର ଦୃଢ଼ତା ସନ୍ଦିଗ୍ଧ, ଏଣୁ ପୁରାତନ ପରମ୍ପରାର ପୁନଃ ପୁନଃ ସ୍ମରଣାନୁସ୍ମରଣ ପୂର୍ବକ ବିବର୍ତ୍ତନ ହିଁ ଏ ଗ୍ରନ୍ଥର ଆବାହନ। ଏ ଗ୍ରନ୍ଥରେ ନିହିତ ତତ୍ତ୍ୱମାନଙ୍କୁ ବିଶ୍ୱ ଜନମାନସକୁ ଆଣିବା ପାଇଁ ଏହାର ଭାଷାନ୍ତରୀକରଣର ଯଥେଷ୍ଟ ଆବଶ୍ୟକତା ରହିଛି। ଏହା ନିଶ୍ଚିତ ପାଠକ ଓ ଚିନ୍ତକମାନଙ୍କ ସମାଜରେ ଅତିଶୟ ଆଦୃତ ହେବ, ଏହା ମୋର ଦୃଢ଼ ନିଶ୍ଚୟ। ଏଣୁ ଏଭଳି ଏକ ଗ୍ରନ୍ଥ ପ୍ରଣୟନ କରି ଓଡ଼ିଆ ଭାଷା ଓ ମହାବିଶ୍ୱ ଚିନ୍ତନ ପରମ୍ପରାକୁ ସମୃଦ୍ଧ କରିଥିବା ଗୁରୁଦେବ ଶ୍ରୀମାନ ଚନ୍ଦ୍ରଭାନୁ ଶତପଥୀ ମହୋଦୟଙ୍କ ଠାରେ ମୁଁ ଚିରକୃତଜ୍ଞ।